ଆମ ଗ୍ରାମରେ 2 ଦିନ ପୂର୍ବରୁ ଘର ପୋଡ଼ି ଯାଇଥିଲା। ପ୍ରାୟ 7 ଘରର ପରିବାର ମାନେ ଜଳି ଯାଇଥିଲେ। ବହୁତ ଜିନିଷ ହାନି ହୋଇଛି ଆଉ ଆମକୁ କେହି ଆସିନଥିଲେ ସାହାଯ୍ୟ କରିବା ପାଇଁ। ତାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯିଏକି ତାଙ୍କ ମ୍ୟାଡ଼ମ୍ ଆସି ଆମକୁ ସାହାଯ୍ୟ କରିଛନ୍ତି ଆଉ କିଛି ଖାଦ୍ୟ ଆର୍ଥିକ ସାହାଯ୍ୟ ଏବଂ ମା ମାଉସୀମାନଙ୍କ ପାଇଁ ଲୁଗା ଶାଢ଼ୀ ଦେଇଛନ୍ତି। ଆର୍ଥିକ ସାହାଯ୍ୟ କରିଛନ୍ତି, ଲୁଗା ଶାଢ଼ୀ ଆଉ କିଛି ଖାଦ୍ୟ ଏସବୁ ଆମକୁ ସାହାଯ୍ୟ କରିଛନ୍ତି। ଆମ ଘର ପୋଡ଼ିଗଲା। କେମିତି ପୋଡ଼ିଲା ତ ସାର ଜାଣିନୁ, ଆମେ ସର୍ଟ ସର୍କିଟ୍ କି କେଉଁଥି କାରଣରୁ ହେଲା ଆମେ ବି ଜାଣିନୁ। ମୋର ସବୁ ମାନେ ଜିନିଷପତ୍ର ପୋଡ଼ିଗଲା, ଚାଉଳ ଗୋଳ ସବୁ ମୋର ପୋଡ଼ିଗଲା, ବେଡ଼୍ ଫେଡ଼୍ ସବୁ ପୋଡ଼ିଗଲା। ଆମର ମୋ ଡେଲିଭରି ପାଇଁ ଗୋଟେ କିସ୍ତି କରିକି ପଇସା ଉଠାଇଥିଲି 30,000, ସେତକ ବି ପୋଡ଼ିଗଲା। କେହି ଆସିନାହାନ୍ତି ଆଜି। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ଧର୍ମପତ୍ନୀ ଆସିକି କିଛି ସାହାଯ୍ୟ କରିକି ଯାଇଛନ୍ତି ଆଉ, ଯାହା ହେଲେ ଟିକେ ସହଯୋଗ ହେବ ଆଉ। ସେଥିପାଇଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ସଡନ୍ ଅପରାହ୍ନ 4 ବେଳେ ଶୁଣିବାକୁ ପାଇଲୁ ଯେ ତେନ୍ଦ୍ରତା ଗ୍ରାମରେ କିଛି ଘର ନିଆଁ ଲାଗିଯାଇଛି। ତ ସାଙ୍ଗେ ସାଙ୍ଗେ ଯେମିତି ଖବର ପାଇଲୁ ଆମେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ଲି ଏଠି ଆସିଥିଲୁ ଆଉ ଦେଖିଲୁ ଯେ ସତ ପୁରା 5-6 ବଖରା ଘର ପଡ଼ି ଯାଇଥିଲା ସେତେବେଳକୁ। ତାପରେ ତାଙ୍କର କାଲିର ଆମେ ଦେଖିଲୁ ଇମିଡ଼ିଏଟ୍ କିଛି ହେଲ୍ପ ଦରକାର। ଇମିଡ଼ିଏଟ୍ ହେଲ୍ପ ମାନେ କ'ଣ, ତାଙ୍କର ସବୁ ପଡ଼ି ଯାଇଥିଲା, ରୋଷେଇ ଘରରୁ ଆରମ୍ଭ କରି ସବୁ ଜିନିଷ କିଛି ନଥିଲା ଆଉ। ତ ଆମେ ଆମ କାର୍ଯ୍ୟକର୍ତ୍ତା ମାନେ ଯେତିକି ଯଥାସମ୍ଭବ ଆମେ ତାଙ୍କୁ କାଲି ରାତିର ଖାଇବା ବ୍ୟବସ୍ଥା କଲୁ ଆଉ କିଛି ଆର୍ଥିକ ସାହାଯ୍ୟ ବି ଆମେ କରିଦେଇଥିଲୁ। ଆମକୁ ସକାଳୁ ଖବର ଆସିଲା ଯେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଏଇଟାକୁ ମାନେ ସେ ଖବର ତାକୁ ଯେତେ ଖବର ମିଳିଲା ସେ ନିଜେ କହିଲେ କି ଆଉ କେମିତି ଯାଇକି କେମିତି ତାଙ୍କ ପାଖରେ ପହଞ୍ଚିବା ଦରକାର। ସେହି କ୍ରମରେ ତାଙ୍କ ନିଜ ଧର୍ମପତ୍ନୀ ଆମର ମୃଦୁଳା ମ୍ୟାଡ଼ାମ୍ ସେ ନିଜେ ଏଠାକୁ ଆସିଥିଲେ। ଭାବନ୍ତୁ ସିଏ ଏତେ ବ୍ୟସ୍ତ କାମ ସାରିକି ଯାଇଟେ ଛେନିପଦା ଅଠମଲ୍ଲିକ ବୁଲିକି ସନ୍ଧ୍ୟା ହେଲା ପଛକେ ଆମେ ୱେଟ୍ କରିଥିଲେ ଆଉ ସେ ଏଠି ଆସିଲେ ଆଉ ଲୋକମାନଙ୍କୁ ଯାହା ବି ଆମର ମାନେ ସ୍ତ୍ରୀ ଲୋକମାନଙ୍କୁ ଲୁଗାଡ଼ ହଉ ଲୁଗା ଆପଣଙ୍କର ଛାତ ଯେହେତୁ ପୋଡ଼ି ଯାଇଛି ରହିବା ପାଇଁ ଇମିଡ଼ିଏଟ୍ ତାଙ୍କୁ ପଲିଥିନ୍ ଦିଆହେଲା ଆଉ କମଳ ଆଉ ଖାଦ୍ୟ ସାମଗ୍ରୀ ଯେତିକି ଯାହା ହେବା କଥା ଯେତିକି ଆମେ ସବୁ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ଲୋକମାନଙ୍କୁ ପହଞ୍ଚାଇଲୁ। ଆମ ଗାଁରେ ଯେଉଁ ଗରିବ ନିରୀହ ଲୋକଙ୍କର ଯେଉଁ ଘର ଥିଲା ସେ ହଠାନ୍ତ ଅକସ୍ମାତ କୌଣସି କାରଣରୁ ପୋଡ଼ି ଯାଇଗଲା। ପୋଡ଼ିଗଲା ସେ ଗରିବ ଲୋକଙ୍କର ଘର ରହିଲା ବିଜେଡ଼ି ଶାସନ ପାୱାର ବଳ ଦଳ ସବୁକିଛି ଥାଇକିରି ସୁଦ୍ଧା ଏଇଭଳିଆ ଘର ପୋଡ଼ି ରହିଥିଲା ଯେ ଆଜି ଅକସ୍ମାତ ଘର ପୋଡ଼ିଗଲା ଗଲା କିଛି ନାହିଁ, ହେଲେ ଯଦି ଲୋକବାକ ପୋଡ଼ି ମରି ହଜି ଯାଇଥାନ୍ତେ। ତେଣୁ ଏଇଭଳିଆ ଭାଗ୍ୟବଶତଃ ହେଲେ କେହି ଲୋକଙ୍କର କ୍ଷୟକ୍ଷତି ଘଟି ନାହିଁ। ଆମ ଆଜି ଆମର ବିଜେପି ଦଳର ଧର୍ମେନ୍ଦ୍ର ଆମର ନେତାଙ୍କର ଆଜ୍ଞା ମନ୍ତ୍ରୀଙ୍କର ତାଙ୍କର ପତ୍ନୀ ଆସିଥିଲେ ଆଉ ତାଙ୍କର ଆଉ ଅନ୍ୟାନ୍ୟ ଆମର ସହକର୍ମୀ ସବୁ ଆସିଥିଲେ। ତାଙ୍କ ସହାୟତାରେ ସେ ପ୍ରତ୍ୟେକ ବ୍ୟକ୍ତିଙ୍କର 7 ଜଣଙ୍କର ଘର ଯେଉଁ ପୋଡ଼ିଛି, ତାଙ୍କର ଗଣ୍ଠିଲି ଯେଉଁ ଚଦର ଶାଢ଼ୀ ଜଣକା 3-4 ଆଉ 13 ପାଲ ଖାଦ୍ୟପାନୀୟ ସବୁ କିଛି ଗୁଡ଼େ ଆସିକିରି ତଦନ୍ତ କରିକିରି ବହୁ ସମାରୋହ ଲୋକ ଏକତ୍ରିତ ବର୍ତ୍ତମାନ ଏ ସମୟରେ ହେଇଛନ୍ତି। ଆଶ୍ୱାସନା ଦେଇକିରି ତାଙ୍କର ବିନା ପାୱାର ପଦବୀରେ ସେମାନେ ସାନ୍ତ୍ୱନା ଦେଇକିରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।